ଆମକୁ ପାନ 10 ଟଙ୍କାର ଦିଅ। ଛୁଆ ଗୋଟେ ପାନ କଣ କରିବ? ଆମ ପାଇଁ ନୁହଁ, ଆମ ଅଜାଙ୍କ ପାଇଁ। ହଁ, ଅଜାଙ୍କଠୁ ଗପ ଶୁଣିବ ତ। ଯା ଏଇ ନିଅ ପାନ। ତମେ କହିଥିଲ ପାନ ଆଣିଦେଲେ ଗପ କହିବ ବୋଲି। ସମସ୍ତେ ଆସି ଜାଣିଲ ଗୋଟେ ଲାଇନରେ ବସି ପଡ଼। ଆଚ୍ଛା କହିଲ ପିଲାମାନେ, ଭୂତ ଅଛନ୍ତି କି ନାହିଁ? ଅଛନ୍ତି। ଦେଖିଛ? ନା, ମୋ ବାପା କହୁଥିଲେ ଯେ ଆମ ଗାଁ ବରଗଛ ମୂଳେ ଗୋଟିଏ ଭୂତ ଅଛି। ସେମାନେ ଯେବେଠୁ ସେଇ ବାଟୁ ଆସନ୍ତି ତାଙ୍କ ପଛେ ପଛେ ଆସେ। ବୋଉ ବି କୁହେ ସେଇ ବରଗଛ ପାଖ ଦେଇକି ଯାଏ ତା ଆଗରେ ଛିଡା ହେଇପଡେ। ତାହେଲେ ଭୂତ ଅଛନ୍ତି। ଠାକୁର ଅଛନ୍ତି କି ନାହିଁ? କେମିତି ଜାଣିଲ? ତମେ ନିଜ ଆଖିରେ ଦେଖିଛ? ତମ ବୋଉ ବାପା କିଏ କିଛି କହିଛନ୍ତି ତାଙ୍କୁ ଦେଖିବାର? ତାଙ୍କ ମୂର୍ତ୍ତିକୁ ଖାଲି ଆମେ ପୂଜା କରୁଛୁ। କିଏ କେବେ ଦେଖିଛ କି? ତମ ବୋଉ ଯୋଉ ଠାକୁର ଘରେ ପୂଜା କରେ ଭୋଗ ସବୁ ଥାଏ। ତାହେଲେ ଆମେ କେମିତି ଜାଣିବା ଠାକୁର ଅଛନ୍ତି ବୋଲି? ଏମିତି ଗୋଟେ ଗପ କହୁଛି, ତମ ପ୍ରଶ୍ନର ଉତ୍ତର ପାଇବ। ଗୋଟେ ନାସ୍ତିକ ଲୋକ ଥିଲା। ସେ ଭଗବାନଙ୍କୁ ଜମା ମାନୁନଥିଲା। ସିଗାରେଟ ଦେଲୁ। अबे 5 दिन ହେଲା କୁଆଡେ ଯାଇଥିଲୁ? ଦୋକାନ ବନ୍ଦ କରି ରଖିଥିଲୁ। ମା ଦେହ ଖରାପ ଥିଲା ତ ସେଥିପାଇଁ ମେଡିକାଲ ନେଇଥିଲି। 5 ଦିନ? ନା ମ, ମା ତ ଗୋଟେ ଦିନ ଭିତରେ ଭଲ ହେଇଯାଇଥିଲା। ମୁଁ ଜଗନ୍ନାଥକୁ ମାନସିକ ରଖିଥିଲି କି ମା ଯଦି ଗୋଟେ ଦିନ ଭିତରେ ଯଦି ଭଲ ହେଇଯିବ ତାହେଲେ ପୁରୀ ଦର୍ଶନ କରିବାକୁ ଜଗନ୍ନାଥକୁ ଯିବି ବୋଲି, ଆଉ ସେଥିପାଇଁ ଯାଇଥିଲି ପୁରୀ। ଆଉ ଆଚ୍ଛା, ଏବେ ଦେହ ତ ପୁରା ଭଲ ହେଇଯାଇଥିବ। ହଁ, ଏବେ ପୁରା ଠିକ ଠାକ ଅଛି। ଯଦି ଜାଣିଥିଲୁ ପୁରୀ ଗଲେ ସବୁ ଠିକ ହେଇଯିବ, ଆଗ ପୁରୀ ଗଲୁନି, ହସ୍ପିଟାଲ କଣ ପାଇଁ ଗଲୁ? ହଉ ଦେଖ, ପୁରୀ ଗଲୁ ପଇସା ଖର୍ଚ୍ଚ ହେଲା, ମେଡିକାଲ ଗଲୁ ସେ ପଇସା ଖର୍ଚ୍ଚ ହେଲା, ଦୋକାନ ଖୋଲିଲୁନି ସେ ଫିର ପଇସା ଗଲା। ଯଦି ଏତେ ଭରସା ଥିଲା ଜଗନ୍ନାଥ ଉପରେ, ତାହେଲେ ଏତେ ପାଲା କଣ ପାଇଁ ସିଧା ଗଲୁନି ଜଗନ୍ନାଥ ପାଖକୁ? ତମେ ଏମିତି କଣ କହୁଛ? ଆଉ କେମିତି କହିବି, କେବେ ସବୁ ବୁଝେ ୟାର। ଏ ଦୁନିଆରେ ଭଗବାନ କେହି ନାହାନ୍ତି। ଯଦି ଭଗବାନ ରୁହନ୍ତା ତାହେଲେ ହସ୍ପିଟାଲ ରୁହନ୍ତାନି କି କେହି କାମ କରନ୍ତିନି। ଯାହାର କାନ ନାହିଁ ସେ କଣ ତମ ଦୁଃଖ ଶୁଣିବେ, ଯାହାର ହାତ ନାହିଁ ସେ ତମକୁ କଣ ଦେବେ? ଟିକେ ତ ମୁଣ୍ଡ ଖଟାଅ ୟାର। ଗୋଟେ ବ୍ରାହ୍ମଣ ତାର ଭଗବାନଙ୍କୁ ପୂଜା କରି ବହୁତ ଖୁସିରେ ରହୁଥିଲା। ବ୍ରାହ୍ମଣ ସବୁଦିନ ଆସି ସେ ମନ୍ଦିରରେ ପୂଜା କରେ ଆଉ ଘଣ୍ଟି ବି ବାଡ଼ାଏ। ଯେହେତୁ ସେଦିନ ସେ ଲୋକ ରାତି ନିଦ୍ରା ଥିଲା, ଆଉ ବ୍ରାହ୍ମଣର ଘଣ୍ଟି ଶବ୍ଦ ତା ମାଇଣ୍ଡକୁ ବହୁତ ଡିଷ୍ଟର୍ବ କରୁଥିଲା। ବନ୍ଦ କର। ମଣିଷ ଗୋଟିଏ ଶାନ୍ତିରେ ଶୋଇଦବ ନାଇଁ ନା କଣ? ଦିନ 8ଟା ଯାକ ଶୋଉଛ? ହେ ମୋ ଇଚ୍ଛା। କଣ ତମ ଭଗବାନଙ୍କ ନିଦ ଭାଙ୍ଗୁନି? ଯେ ବାର ବାର ଘଣ୍ଟି ବଜାଉଛ? ଆଚ୍ଛା ଗୋଟେ କଥା କହିଲ, ଭଗବାନ କଣ ସତରେ ଅଛନ୍ତି? ତମେ କଣ ତାକୁ ଦେଖିଛ? ସେ ନଥିଲେ ତମେ ନଥାନ୍ତ, କିଏ ସଂସାର ନଥାନ୍ତା। ହଉ ଚାଲ ଗୋଟେ ପରୀକ୍ଷା କରିବା। ଆଜି ଏବେଠାରୁ ମୁଁ କିଛି ଖାଇବିନି। ଯଦି ଭଗବାନ ଅଛନ୍ତି ତାହେଲେ 4ଟା ସୁଦ୍ଧା ମୋତେ ଖୁଏଇକି ଦେଖାନ୍ତୁ। ଭଗବାନଙ୍କୁ ତମେ ପରୀକ୍ଷା କରିବାକୁ ଚାହୁଁଛ? ଯଦି ସେ ଅଛନ୍ତି ଏତିକି ତ କରିପାରିବେ। ନିଶ୍ଚୟ କରିବେ। ଯଦି ନ ଖାଅ, ବୁଝେଇକି ହଉ କି ମାଡ଼ ମାରିକି ହଉ, ତମକୁ ନିଶ୍ଚୟ ଖୁଏଇବେ। ଓ ଆଚ୍ଛା, ଏତେ ବିଶ୍ୱାସ। ହଉ ଦେଖିବା। ହେ ଭଗବାନ, ଏ ଲୋକକୁ ଟିକେ କ୍ଷମା କରିଦବ। ଇଏ କଣ କହୁଛି ନିଜକୁ ଜାଣିପାରୁନି। ଶଳା
ବ୍ରାହ୍ମଣ ଦେଖାଉଛନ୍ତି। ଦେଖିବା ଏମିତି କୋଉ ଭଗବାନଟା ଅଛି ମୋତେ ଆଜି ଖୁଏଇକି ଦେଖେଇ ଦବ। ସେଟା ମିଛିବି କହୁ ଠିକ ଅଛି ତ ଦେଖିବା ଆଜି ମୋତେ କିଏ ଖୁଏଇ ଦବ। ବାପା ତ ସକାଳୁ ବିଲକୁ ପଳଉଛନ୍ତି, ଟିଫିନ ଟା କଣ ନଉନାହାନ୍ତି, ମତେ ଖାଲି ହଇରାଣ କରୁଛନ୍ତି। ଥକା ଲାଗିଲାଣି। ଏତେ ଟାଇମ ହେଇଗଲାଣି। ଭାଇ ଭୋକ ଜଲାଣି, ଆଉ ମୁଁ ଦୌଡ଼ି ପାରିବିନି। ବେ ବାହାରେ ପୋଲିସ ଅଛି, ଆମେ କେମିତି ବଞ୍ଚିବା ସେଇଟା ଆଗ କହ। ଖାଲି ଭୋକ ଲାଗୁଛି ଖାଇବି ହଉଛି। ରହ ପୋଲିସ ଯାଇସାରନ୍ତୁ, ତାପରେ ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ ଆବେ ଦେଖିଲୁ ସେଠି ଗୋଟେ କ'ଣ ଅଛି। ଆବେ ପାରୁଟି ମୁଁ ଖାଇବି। ଆବେ ରହ, ଏ ଜଙ୍ଗଲ ଭିତରେ ଏଇ ବ୍ରେଡ କୋଡ଼ା ଆଇଲା। ଆମେ ତ ଏମିତିରେ ବି ଚୋର ଲୋକ, ଯଦି କିଏ ଏଠି ବିଷ ମିଶେଇକି ଯଦି ଆମ ପାଇଁ ଥୋଇ ଦେଇଥିବ। ଆବେ ଏ ଜଙ୍ଗଲ ମଝିରେ ପାରୁଟିରେ ବିଷ କିଏ ଦେବ? ମୋ ଅନୁମାନ ଯଦି ମିଛ ନ ହେଇଥାଏ ତାହେଲେ ଏଇ କେକ୍ରେ କିଏ ବିଷ ମିଶେଇକି ଏଇ ଆଖପାଖରେ ଆମକୁ ଦେଖୁଥିବ। ଦେଖ ଚାରିଆଡ଼େ। ଷ୍ଟାର୍ଟ। ଓଲା ତାକୁ ଓଲା ଧରି ଆଣି ତାକୁ ନିତା ତଳକୁ। ଖାଇବାରେ ବିଷ ଦେଇକି ଯାଇ ଗଛ ଉପରେ ଜଗିକି ଦେଖୁଛୁ ନା ବେ? ନାଇଁ ତ କ'ଣ ନାହିଁ ତ ଏଇ ଖାଇବା ଗୋଟେ ଆଣେ ଖା। ନା ମୁଁ ଖାଇବିନି। କ'ଣ ଖାଇବେ ବେ? ନେ ଖା। ଖାଇବୁ ନା ବେ? ଖାଇବୁ ନା? ନିଶ୍ଚୟ କରିବେ। ଯଦି ନ ଖାଅ ବୁଝେଇକି ହଉ କି ମାଡ଼ ମାରିକି ହଉ ତମକୁ ନିଶ୍ଚୟ ଖୁଏଇବେ। ଖା ଖା ଖା। ଖାଇବନି ନା? ଏହେ କେକରା ତ ଭୁଲିଗଲି। ନନା ମୋତେ କ୍ଷମା କରିଦିଅ ନନା। ଆରେ ଆରେ ତମର ଏପରି ଅବସ୍ଥା କେମିତି ହେଲା? ସବୁ ସେ କାଳିଆର ଲୀଳା। ମୁଁ ମାନିଗଲି ଭଗବାନ ଅଛନ୍ତି। ମୁଁ ନ ବୁଝି ତାଙ୍କୁ କେତେ କଥା କହିଥିଲି। ଚାଲ ଚାଲ ହସ୍ପିଟାଲ ଯିବା। ଚିନ୍ତା କରନି ନନା, ସେ ଦୟା କଲେ ମୁଁ କିଛି ବି ହବନି। ତାଙ୍କ ହାତ ନଥାଇକି ବି ସବୁବେଳେ ଦେଇପାରନ୍ତି, ତାଙ୍କ ଗୋଡ଼ ନଥାଇକି ବି ସବୁବେଳେ ଯାଇପାରନ୍ତି।
ତାଙ୍କ କାନ ନଥାଇକି ସବୁ ଶୁଣିପାରନ୍ତି। ମୁଁ ତାଙ୍କୁ ନ ବୁଝିକି ବହୁତ ବଡ଼ ଭୁଲ କରିଦେଇଛି। ବାବୁ ତମ ପରିଚୟଟା? ତାକୁ ମାନିଲେ ଠାକୁର ନ ମାନିଲେ ପଥର।